ଏସବି ଟିଭି ଓଡ଼ିଆ ତରଫ ସ୍ୱାଗତ। ଏବେ ପହଞ୍ଚିଛେ ଯାଜପୁର ଜିଲ୍ଲାର ଜାର୍କା ଠାରେ। ଆଉ ଏବେ ଆଉ ଏଇ ଜାର୍କାର ହେଉଛି ସେବତୀପୁର। ଆଉ ଆମେ ଜଣେ ଭାଇଙ୍କ ଘରେ ଆସି ପହଞ୍ଚିଛେ। ଆଉ ତାଙ୍କର ବହୁତ ମାଳିକ ବିଷୟରେ ସେ ନିଜେ ଗବେଷଣା କରୁଛନ୍ତି। ମାଳିକ ବିଷୟରେ ବି ସେ ବହୁତ ଆଡ଼େ ପ୍ରଚାର ପ୍ରସାର ବି କରୁଛନ୍ତି। ଆଉ ତା ସହିତ ସେ ପେସାର ଜଣେ ସେ ଜଣେ ସାଇକେଲର ମେକାନିକ। ଆଉ ବହୁତ ଆଡ଼େ ତାଙ୍କ ନାଁ ବି ଜଣାଶୁଣା ଅଛନ୍ତି ତାଙ୍କ ନାଁ। ଆଉ ସେ ତାଙ୍କ ନିଜ ପରିଚୟ ବି ସିନ୍ଧି ଯାଇଥିଲେ ତାଙ୍କୁ କହିବେ। ଆଉ ଭାଇ ଆପଣଙ୍କୁ ଏସ୍ ପି ଟି ଭି ଓଡ଼ିଆ ତରଫରୁ ସ୍ୱାଗତ। ଆଉ ଆପଣଙ୍କର ପରିଚୟ ଦିଅନ୍ତୁ। ଆଉ ତା ସହିତ ଆଜି ଯେଉଁ ମାଳିକା ସବୁ ଯେମିତି ସବୁ ଚାରିଆଡ଼େ ସେମିତି ସବୁଆଡ଼େ ପ୍ରଚାର ପ୍ରସାର ହେଉଛି, ସେ ବିଷୟରେ କୁହନ୍ତୁ କେମିତି ମାଳିକା କ'ଣ, ମାଳିକାରେ କ'ଣ ଭଗବାନ ମହାପୁରୁଷ ସବୁ ଲେଖିଛନ୍ତି, ସେ ବିଷୟରେ କିଛି ମହତ୍ତ୍ୱବାଣୀ କିଛି କୁହନ୍ତୁ। ଜୟ ଜଗନ୍ନାଥ। ଆଜ୍ଞା, ମୋ ରେକର୍ଡ ନାଁ ମହେନ୍ଦ୍ର କୁମାର କବି, ଆର୍ଟ ସେବତୀପୁର ପୋଷ୍ଟ ଧର୍ମଶାଳା ଡିଷ୍ଟ୍ରିକ୍ଟ ଯାଜପୁର। ଆଜ୍ଞା, ମାଳିକା କଥା ତ ଆମେ ଶୁଣୁଛୁ, ଶୁଣିବା ଭିତରେ ବି ବହୁତ ଆମ ଭିତରେ କ'ଣ ଆସୁଛି ସେଗୁଡ଼ା କହିହେବନି, କାହିଁକିନା ଆପଣଙ୍କର ମନ ଜାଣେ ପାପ ମା ଜାଣେ ବାପ ଗୋଟେ କଥା ଅଛି। ତଥାପି ଟିକେ ପ୍ରଭୁଙ୍କୁ ମୁଁ ଟିକେ ଓଂ ଅଖଣ୍ଡ ମଙ୍ଗଳକାର ବ୍ୟାପ୍ତଜନ ଚରାଚର ତତ୍ପଦର୍ଶିତ ଜେନ ତସ୍ମେ ଶ୍ରୀ ଗୁରବେ ନମ ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ୍ଧାୟ ସର୍ବବିଘ୍ନ ପ୍ରଶାନ୍ତାୟ ନାରାୟଣ ନମସ୍ତୁ ତେ ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତ୍ୱଜ୍ୟା ମୁଦି ବ୍ୟାସ ବୈଶିଷ୍ଟ ନତାର ସତ୍ର ପତୃମ କଳୁଷମ ପରାଶରାତ୍ମଜ ବନ୍ଦେ ସୁପତାତ ତପନିଧି ବ୍ୟାସ ବିଷ୍ଣୁ ବ୍ୟାସ ରୂପାୟ ବୈଷ୍ଣବେ ନମ ନମ ବିଦ୍ୟାୟ ବଶିଷ୍ଠାୟ ନମ ନମ ଅଶତ୍ରୁବଦନ ଉମା ଦିବା ଉପର ହରି ଆବାଲ ରୋଚନ ଶମ୍ଭୁ ଭଗବାନ ବାଦଣ ଓଂ ନମ ଓଂ ନମ ଓଂ ନମ ପରମ ବ୍ରହ୍ମ ଶୂନ୍ୟ ବ୍ରହ୍ମ ଜୟ ଜଗନ୍ନାଥ। ଆଜ୍ଞା, ଆପଣ ମାଳିକାକୁ କାହିଁକି ଭଲ ପାଇଲେ? ଆଜ୍ଞା, ମାଳିକାକୁ ପିଲାବେଳକୁ ଆମର ଟିକେ ଲକ୍ଷ୍ୟ ରହିଛି ଯେ ସୃଷ୍ଟି ଏମିତି ହେଇଯିବ ସେମିତି ହେଇଯିବ, ଆମେ ବି ଛୁଆବେଳେ ପଢ଼ିଛୁ ବହିରୁ। ମାନେ ଏଇଟା କେବେଠୁ ଆପଣ ମାଳିକାକୁ ମାନେ? ଆଜ୍ଞା, ମୋର 1967 ମସିହା ଜନ୍ମ, ମୁଁ ତାସାଳୀ ପାଠ ଛାଡ଼ିଲି। ଆପଣଙ୍କର 5 ବର୍ଷ ଯେତେବେଳେ ହେଇଥିଲା ତାସାଳୀ ପାଠ ଛାଡ଼ିଲି। ତାସାଳୀ ପାଠରେ ଆମର ବର୍ଣ୍ଣବୋଧ ପାଠ ପଢ଼ାଯାଏ, ସେଠି ବି ମାଡ଼ ଫାଡ଼ ହୁଏ, ପାଠ ଜମା ହୁଏ ନା, କିନ୍ତୁ ପାଠ ହୁଏ ନା। ସେହି ସମୟରେ 6-7 ବର୍ଷ ଭିତରେ ମୁଁ କଳିଙ୍କି ପୁରାଣ, ଲକ୍ଷ୍ମୀ ପୁରାଣ, ଜୈମିନୀ ଭାରତ, ରାମାୟଣ ଚାରିଖଣ୍ଡ, ଆଦ୍ୟ ଅଯୋଧ୍ୟା, କିଷ୍କିନ୍ଧା ବାଲ୍ମୀକି, ଆପଣଙ୍କର ଅମର ଝୁମର ବା ଝୁମର ସଂହିତା, ଅଳଙ୍କାର ବୋଲି, ଭାଗବତ 11 ସ୍କନ୍ଧ, ଭାଗବତ କମ୍ପ୍ଲିଟ୍ ସେଟ୍ ନଥିଲା, 11 ସ୍କନ୍ଧ। ଦେଖନ୍ତୁ, ଏଇଟା କାହିଁକି ଛୋଟ ପିଲା ହେଇଥିଲେ, ଏଇଟା କାହିଁକି ମନକୁ ଆସିଲା, କାହିଁକି ପଢ଼ିଲେ? ଆଜ୍ଞା, ମୋ ବାପା ଆଣିକିରି ସେ ବୟସ। ବାପା ଆପଣ କ'ଣ ଆଗରୁ? ବାପା କାଲକାଟାରେ ଲୁହା କଟେଇ କାମ କରନ୍ତି, ଆମେ ସବୁ ଏବେ ବି, ମୁଁ ବି ଆଜ୍ଞା ମେହନତ କରୁଛି ସାଇକେଲ ଚଲାଉଛି, ମୋ ପୁଅ ବି ବର୍ତ୍ତମାନ ସେମାନେ ମେହନତ ଲାଇନ୍ରେ ଅଛନ୍ତି। ଆମ ଘରେ କେହି ଆଜ୍ଞା ଅଫିସର ଲେବୁଲରେ କି କୌଣସି ନାହିଁ, ସବୁ ଖଟିକିରି ଆଣିକିରି ଖାଉ, ଖଟିବା ଭିତରେ ବି ଆମର ଠକିବା ବି ନାହିଁ। ଆଜ୍ଞା, କିନ୍ତୁ ଆପଣଙ୍କ ବାପା ମାନେ ଠାକୁରଙ୍କ ଲାଇନ୍ରେ? ବାପା ସବୁବେଳେ ଗୋଟେ କଥା କୁହନ୍ତି, ମାଲିକ ବୁଝିବ। ବାପା ସବୁବେଳେ ଗୋଟେ କଥା କୁହନ୍ତି, ମାଲିକ ବୁଝିବ। ମୋର ମନେ ପଡ଼ୁଛି ଏବେ ଆପଣଙ୍କ ଆଗରେ ମନେ ପଡ଼ିଯାଉଛି, ପ୍ରଭୁ ମନେ ପକାଇ ଦେଉଛନ୍ତି, ଆପଣଙ୍କର ଲୁହାର ଲଙ୍ଗଳ ବୁଝିବ। ମୁଁ ବାପାଙ୍କୁ ପଚାରିଲି, ମୁଁ କହିଲି ବାପା ଲୁହା ଲଙ୍ଗଳ କ'ଣ ବୁଝିବ? ହଁ, ରେ ଲୁହାର ଲଙ୍ଗଳ ବିଜ୍ଞାନ ଯୁଗ ହେଇଯିବ, ଆଉ ଲୁହାର ମେସିନ୍ ବାହାରିକିରି ଚାଷ କରିବ ଆପଣଙ୍କର। ମୁଁ କହିଲି ଭାଇ ଭାଇ ମଧ୍ୟରେ କ'ଣ ହଣାକଟା ହେବ? ଆମେ 4 ଭାଇ, ମୋର ବି ବଡ଼ କହିଲେ। ହଁ, ମୁଁ କହିଲି ମୋ ସାନ ଭାଇ ନାଁ ହେଉଛି ଗୁପ୍ତୁ, ତା ଡାକ ନାଁ ଗୁପ୍ତୁ ସୁରେନ୍ଦ୍ର ଗୁରୁ। କହିଲି ବାପା କ'ଣ ଗୁପ୍ତୁ ଲୋକଙ୍କ ହଣା ହେଲା? ହଁ, ସେ ସମୟ ଆସିବ। ମୋ ବାପା ସବୁବେଳେ ଗୋଟେ କଥା କହନ୍ତି, ମାଲିକ ବୁଝିବ। ମୋ ବାପାଙ୍କ ନାଁ ହେଲା ବାଞ୍ଛାନିଧି କବି, ମୋ ନାଁ ମହେନ୍ଦ୍ର କବି, ତାଙ୍କ ନାଁ ତ ବଟ ସାଇକେଲ ଦୋକାନୀ। ବଟ ସାଇକେଲ ଦୋକାନରେ ବି ଗୋଟେ ଇତିହାସ ଅଛି, ମୁଁ ଛୁଆବେଳେ କ'ଣ ଦୁଃଖ ଦୁଃଖ ହେଉଥିଲି, ମରିଯାଇଥାନ୍ତି। ଆମର ଯେଉଁ ଛତିଆ ବଟ ହରିଦାସ ମହାପୁରୁଷଙ୍କ ପାଇଁ, ସେଠିକି ମୋତେ ମୋ ସାଆନ୍ତମା ପାଣି ଚଢ଼େଇଲେ, ସେଇଦିନ ବଟ ନାମରେ ମୋତେ ଡାକନ୍ତି। ଆଉ ତାପରେ ତ ଆପଣଙ୍କର 3.5 ତୃତୀୟ ଯାକ ପଢ଼ିଲି, ଏତ ମାଡ଼ ମୋତେ ପ୍ରବଳ ହୁଏ, ମାନେ ପାଠ ମୋତେ ଭଗବାନ ମନା କଲେ ତୁ ପଢ଼ନା, କ'ଣ କରିବି ଆଜ୍ଞା, ଏମିତି ହେଇକିରି ଯାହା ହଉ ଠାକୁର ଠାକୁରାଣୀ ଭଣ୍ଡା ଫଣ୍ଡା ବି ପକେଟରେ ପୁରେଇ ଦେଉଛି, ଯେତେ ଠାକୁର ଠାକୁରାଣୀ ହେଉଛନ୍ତି, ମାଆ ମୋତେ ମୁଁ କୁହେ ନାହିଁ, ମାଆ ମୋତେ ପାଠ ଦିଅ, ମାଡ଼କୁ ରକ୍ଷା କର, ପାଠ କଥା କୁହେନା, ଖାଲି ମାଡ଼କୁ ରକ୍ଷା କର। ମାଡ଼ ନିଦୁମ ମାଡ଼ ଆମ ପିଲାବେଳେ ହେଉଥିଲା, ଆମେ ବି ବେଗ ବସ୍ତାନି କାନ୍ଦରେ ପକେଇ 1.5 କିଲୋମିଟର 2 କିଲୋମିଟର ଚାଲିକି ଯିବୁ, ସକାଳ 2ଟା ଯାହା ଖାଇକି, ମୁଁ ଅଭାବ ଅନାଟନ ଘର,
ସେତେବେଳେ ଆମର ତିନି ବଖତ ଜାଗାରେ ବି ଆମେ ଦୁଇ ବଖତ କିନ୍ତୁ ଆପଣ ଛଅ ସାତ ବର୍ଷ ବୟସରୁ ଠାକୁରଙ୍କ ପ୍ରତି ଆପଣଙ୍କର ଆଜ୍ଞା ଠାକୁରଙ୍କ ପ୍ରତି ଆପଣଙ୍କର ଯେତେବେଳେ ବର୍ଣ୍ଣବୋଧ ପଢ଼ିବା ହେଲା ସେତେବେଳେ ବି ମୁଁ ଗୋଟେ ଗୋଟେ ଜାଗା ଆମର ଏଠୁ ଅଛି 15-20 କିଲୋମିଟର ସେଠି ମୋର ଭାରି ଇଚ୍ଛା ଥାଏ ଯେ ମୁଁ ଯାଇକି ସେ ମହାଭାରତ ତାଙ୍କର ପଢ଼ା ହେଉଛି ମୁଁ ପଢ଼ିବି କିନ୍ତୁ ସୋରେ ଜ୍ଞାନଟା ପାଇ ସହଜରେ ଆଜ୍ଞା ଜାତି ଗୋପାଳ ଦେବ ବାବଦରେ ମୁଁ ସର୍ବପ୍ରଥମେ ଯେତେବେଳେ ମାଳିକା ଶୁଣିଲି ଏମିତି ତ ବାପାଙ୍କୁ ପଚାରିଲି ବାପାଙ୍କୁ ପଚାରିଲା ପରେ ସମୟ ଅନୁସାରେ ତ ବର୍ତ୍ତମାନ ଦେଖିଲି ଆପଣଙ୍କର ଟ୍ରାକ୍ଟର ଚାଷ ଆଗେ ଗୋଟେ କେନାଲ ବନ୍ଧ ଯଦି ରାସ୍ତା କରାହେଉଥିଲା ବର୍ଷ ବର୍ଷ ଧରି ଲାଗୁଥିଲା ହେଇପାରୁନଥିଲା ସେ ତ ଆପଣଙ୍କର ବିଜ୍ଞାନ ଯୁଗ ହେଇଗଲା ଗୋଟେ କଥା ଆଜ୍ଞା ସେତେବେଳେ ପୁଷ୍ପକ ବିମାନରେ ରାବଣ ସୀତାକୁ ଚୋରି କରି ନେବେ ମୋ ବାପା ମୋତେ ମୋ ପଢ଼ିବା ଭିତରେ କୁହେ ବାପା କହିଲେ ବାପା ପୁଷ୍ପକ ବିମାନ ଗୋଟେ କ'ଣ ଥିଲା ହଁ ରେ ଫୁଲର ବିମାନ ଥିଲା ଆକାଶରେ ଉଡ଼ିଥିଲା ମୁଁ ସେଇଥିରେ କ'ଣ ସୀତା ଗଲା ରାବଣ ଗଲା ଏମିତି ଗଲେ ବାପା କହିଲେ ହଁ ଠାକୁରଙ୍କ କଥା ହେଲା ଯେମିତି କିନ୍ତୁ ମୁଁ ପ୍ରାକ୍ଟିକାଲ ଯେତେବେଳେ ଦେଖିନି ଆପଣଙ୍କର ଡଣ୍ଟନ ଲୁଆ ଆକାଶରେ ଉଡ଼ୁଛି ମୁଁ ଜାଣିଲି ଯେ ପ୍ରକୃତରେ ପୁଷ୍ପକ ବିମାନଟା ଉଡ଼ିବନି କେମିତି ଯଦି ଟନ୍ ଲୁଆ ଆକାଶରେ ଉଡ଼ୁଛି ଆପଣଙ୍କର ଏରୋପ୍ଲେନ୍ ହେଉ ଯାହା ହେଉଛି ବର୍ତ୍ତମାନ ଯେଉଁ ଚାଲୁଛି ଧରନ୍ତୁ କୌଣସି ପରିସ୍ଥିତିରେ ଯୁଗଟା ବର୍ତ୍ତମାନ ଧ୍ୱଂସ ହେଇଯିବ ସମସ୍ତ ଜିନିଷ ଲୋପ ପାଇଯିବ ସମସ୍ତ ଜିନିଷ ଲୋପ ପାଇଗଲା ପରେ ଯେଉଁମାନେ ଆମର ଉତ୍ତରାଧିକାରୀ ଅଛନ୍ତି କାଁ ଭାଁ ଗୋଟେ ଛୋଟ ଛୁଆଟି ବଞ୍ଚିକି ରହିବ ଇତିହାସ ଭଗବାନ ଯାହା ଆପଣଙ୍କର ଅଛି କିମ୍ବଦନ୍ତୀ ସବୁ ଜଣ ଲୋପ ପାଇଯିବ ସେତେବେଳେ ଯଦି କୁହାଯିବ ଲୁହାଟା ଆକାଶରେ ଉଡ଼ୁଥିଲା ସେମାନେ ବିଶ୍ୱାସ କରିବେନି ସେମାନେ କେବେ ବିଶ୍ୱାସ କରିବେନି ଯେ ଟେକାଟେ ପକେଇଲେ ତଳକୁ ପଡ଼ିଯାଉଛି ଟନ୍ ଟନ୍ ଲୁହା କେମିତି ଆକାଶରେ ଉଡ଼ୁଥିଲା ତାକୁ ପ୍ରମାଣ ପାଇବା ପାଇଁ ସମୟ ଦରକାର ମୋ ବାପା ଯେଉଁ କଥା କହିଲେ ମୁଁ ତାକୁ ସମୟ ଅନୁସାରେ ପ୍ରମାଣ ପାଇଲି ଗୋଟେ ଜମିରେ ଆପଣଙ୍କର ଏବେ ବି ଚାଷୀଙ୍କି ମୁଁ ପଚାରୁଥିଲି ଆମର ତ ଚାଷ ବର୍ଷ ନାହିଁ ଜମି ଶୁଣି ଜମିଦାର ମୁଁ ଆପଣଙ୍କୁ କହିଛି ଚାଷୀଙ୍କି ପଚାରିଥିଲି କହିଲେ 8-9 ଗୁଣି ଗୁଣ୍ଠେ ଧାନରେ ଗୁଣ୍ଠେ ଜମିରେ ହେଉଥିଲା ବର୍ତ୍ତମାନ 15-20 ଗୁଣି ଫଳଉଛନ୍ତି ସେଠି ବିଜ୍ଞାନ ଡେଭଲପ୍ କରିଛି ବିଜ୍ଞାନକୁ ବି ଆମେ ଛାଡ଼ିକିରି ଆମର ସ୍ଥିତି ନାହିଁ ଆପଣ ବର୍ତ୍ତମାନ ଆସିଛନ୍ତି ବିଜ୍ଞାନ ମାଧ୍ୟମରେ ମୁଁ ବି ବିଜ୍ଞାନ ମାଧ୍ୟମରେ କହୁଛି କାହିଁକିନା ଭଗବାନ ଶ୍ରୀକୃଷ୍ଣ ପ୍ରଥମ ଆପଣଙ୍କର ଯେତେବେଳେ ଆସିଲେ ଭଗବାନ ଆସିଲେ କହିବି ଟିକେ ଶୁଣିବେ ତ ଆପଣଙ୍କର ଅଛି ତ ଠାକୁରଙ୍କ ବାବଦରେ ନରସିଂହ ଅବତାର ହେଇକିରି ଭଗବାନ ଆସିଲେ ହିରଣାକ୍ୟ ବର ନେଇଥିଲା ଦିନରେ ରାତିରେ ସ୍ୱର୍ଗରେ ମର୍ତ୍ତିରେ ପାତାଳରେ ଦେବତା ଅସ୍ତ୍ର କେହି ମାରିପାରିବେ ନାହିଁ ଅସ୍ତ୍ରଶସ୍ତ୍ରରେ ମରିବନି ଦିନରେ ମରିବନି ରାତିରେ ମରିବନି ପାଣି ପବନ ଯେତେ ଆପଣଙ୍କର ଜନସନ ଜାଗା ଯେତେ ଅଛି ସେ କେଉଁଠି ମରିବ ନା ଅମର ବର ନେଇ ପଳେଇ ଆସିବେ ଆପଣଙ୍କର ପ୍ରହଲାଦ କେତେ କମ ବୟସର ପିଲାଟା ଆଜ୍ଞା 10-12 ବର୍ଷ ମଧ୍ୟ ହେବ ଆମେ ତ ପୁରାଣ ଶାସ୍ତ୍ର ଜ୍ଞାନ ଆମର ସେଠି ନାହିଁ ଆମେ ତ କର୍ମ କରିବୁ ଚଳିବୁ 10-12 ବର୍ଷ ଭିତରେ ସେ କି ପ୍ରକାର ଭଗବାନଙ୍କୁ ବନ୍ଧନ କରିକି ରଖିଥିଲେ ଭଗବାନ ଆସିଲେ ହିରଣାକ୍ୟ ପଚାରିଲା ତୋ ଭଗବାନ କେଉଁଠି ଅଛି କହନା ମୋ ଭଗବାନ ସର୍ବତ୍ର ବିଦ୍ୟମାନ କାଷ୍ଟ ପାଷାଣ ତରୁପୁଣ ସକଳ ଗଠି ନାରାୟଣ ଭାଗବତ ବାଣୀ ଆଜ୍ଞା କାଷ୍ଟପାଷାଣ ତରୁପୁଣ ଭିତରେ ଯେତେବେଳେ ଏ କଥାଟା ସିଏ ଯେତେବେଳେ ପ୍ରହଲାଦ କହିଦେଇଛି ସର୍ବତ୍ର ମୋ ଭଗବାନ ବିଦ୍ୟମାନ ଭଗବାନଙ୍କୁ ସିଏ ଦେଖିପାରୁଛି କିନ୍ତୁ ହିରଣାକ୍ୟ ଦେଖିପାରୁନି କହିଲା କ'ଣ ଏ ଖମ୍ବରେ ଅଛି ନା ହଁ ଅଛି ସେ ଖମ୍ବ ଭିତରେ ଦେଖିପାରୁଛି କାଷ୍ଟପାଷାଣ କରୁଛୁ ସକାଳ ଗୋଟେ ନାରାୟଣ ତରବାର କରିକିରି ଆପଣଙ୍କର ଯେତେବେଳେ ଖମ୍ବକୁ ଆଣିଲା ସେଠୁ ଭାର ଦେଖି ନରସିଂହ ଅବତାର ନରସିଂହ ଅବତାର ଦିନରେ ମରିବନି ରାତିରେ ମରିବନି ଦିନରେ ମରିବନି ରାତିରେ ମରିବନି ଅସ୍ତ୍ରଶସ୍ତ୍ରରେ ମରିବନି ସୋଲରେ ମରିବନି ପାତାଳରେ ମରିବନି ପାଣି ପବନ ଦେବତା ଅସୁର ଯେତେ ଯିଏ ଜୀବ ଅଛନ୍ତି କେହି ମାରିପାରିବେ ନାହିଁ ଏମିତି ବର ଭଗବାନଙ୍କୁ ସନ୍ତୁଷ୍ଟ କରି ନେଇ ପଳେଇଆସ ତାପରେ କ'ଣ କହିଲେ ଆପଣ ଜାଣିଛନ୍ତି କି ସେ କଥା ନା ଦିନ ନା ରାତି ସନ୍ଧ୍ୟା ସମୟ ଘଡ଼ି ସନ୍ଧି ମୁହୂର୍ତ୍ତ ଯେତେବେଳେ କୁହାଯିବ ଅସ୍ତ୍ରଶସ୍ତ୍ରରେ ମରିବନି ଦେବତା ହାତରେ ମରିବ ନାହିଁ ମାନବ ହାତରେ ମରିବ ନାହିଁ ପଶୁପତି ହାତରେ ମରିବ ନରସିଂହ ଅବତାର ହେଲେ ଯେଉଁଟାକି ଅଣ୍ଟା କତିରୁ ନର ପକୁରୁ କହିଲେ ସିଂହ ସିଂହର ନଖ ଅଛି ସ୍ୱର୍ଗରେ ମରିବନି ମର୍ତ୍ତ୍ୟରେ ମରିବନି ପାତାଳରେ ମରିବନି ଗୋଡ଼ ଉପରେ ମରିବା ପାଇଁ କିଛି ଅବଜେକ୍ସନ୍ ନାହିଁ ସେଟା ତ ବର ନେଇକିରି ଆସିନାହିଁ ଗୋଡ଼ ଉପରେ ପକାଇଦେଲେ ନଖ ପୁରେଇ ଦେଲେ ପଶୁ ନଖ ପୁରେଇ ଦେଇକିରି କନ୍ତବୁଲା କୁକୁଡ଼ା ଟାଣିକିରି ବିବସ୍ତ ରୂପ ହେଇଗଲେ ଭଗବାନ ସେ ରୂପ ଦେଖିକିରି ଦେବତାମାନେ ବି ତାଟସ୍ଥ ହେବେ ସେ ଯେଉଁ ବିବସ୍ତ ରୂପ ଭଗବାନ ଆଉ କିଛି ରଖିବେ ନାହିଁ ଫୁଲ ଲାଗିଯାଇଛନ୍ତି ତାପରେ କିଏ ଶାନ୍ତ କରିବ ନା ପ୍ରହଲ୍ଲାଦକୁ ସେ ଭଲ ପାଆନ୍ତି ପ୍ରହଲ୍ଲାଦ ସ୍ତୁତି କଲା ଆପଣଙ୍କର ବହୁତ ପୁରାଣ ଯେବେ ଅଛି ପ୍ରହଲ୍ଲାଦ ସ୍ତୁତିରେ ଭଗବାନ ସନ୍ତୁଷ୍ଟ ଯାହା ପ୍ରହଲ୍ଲାଦ ସ୍ତୁତିରେ ସନ୍ତୁଷ୍ଟ ହେଇ ପ୍ରହଲ୍ଲାଦ ଯେଉଁ ପ୍ରକାର ବର ଦେଇଛନ୍ତି ଆମେ ତ ସେ କଥା କହିପାରିବୁନୁ ଆଜ୍ଞା ଆମର ଘୋଷାଇ ତାପରେ ଆସିଗଲା ଆପଣଙ୍କର ସେତେବେଳେ ଭଗବାନଙ୍କୁ ଯେତେବେଳେ ଦେବ ଜଗତକୁ ଗଲେ ତାଙ୍କୁ ପ୍ରାଶ୍ଚିତ କରେଇଲେ ଯେ ଆପଣ ବାପା ହେଇକି ଆପଣଙ୍କୁ ଗୋଟେ ଆଉ ଗୋଟେ କଥା ଭିତରେ ମୁଁ କହୁଛି ଦୈବ ସମ୍ପଦ ଅସୁର ସମ୍ପଦ ଭଗବାନ ଏଇ ସୃଷ୍ଟିର ମାଲିକ ସାପ ବେଙ୍ଗ ଆପଣଙ୍କର ଜନ୍ତୁ ଯାହା ଯେତେ ଯିଏ ଅସୁର ଫସୁର ସବୁ କରୁଛନ୍ତି ଭଗବାନ ପାଣି ପବନ ଅଗ୍ନି ବସୁମତା ଆମର ଯେଉଁ ପଞ୍ଚଭୂତ ରହିଲେ ଇଏ ଭଗବାନଙ୍କର ଅସୁରମାନଙ୍କୁ ଗୋଟିଏ ବୃତ୍ତିରୁ ଯଦି ବନ୍ଦ କରି ଦିଆଯିବ ଅସୁର ବଞ୍ଚିପାରିବେ
ପାରିବେ ନା, ଭଗବାନ ସେଟା ଉପରେ ଭୋଗ କରୁନାହାନ୍ତି କଲେ କାହିଁକି ନା, ମହାପୁରୁଷ ଅତନ ମହାପୁରୁଷ ଗୋଟେ ଜାଗାରେ ଲେଖିଛନ୍ତି, ଆପଣା ଦୋଷେ ଯିବେ ନାଶ ପ୍ରଭୁଙ୍କୁ ନ ଲାଗିବ ଦୋଷ। ମୁଁ ବର୍ତ୍ତମାନ ଯିବି ମୋତେ ଆକ୍ସିଡେଣ୍ଟ ହେଇଯିବ, କ'ଣ ହେଲା ନା ବାଇକ୍ରେ ଯାଇଥିଲା ଆକ୍ସିଡେଣ୍ଟ ହେଲା, ନହେଲେ ଗୋଟେ ବାଇକ୍ ଆସି ବାଡ଼େଇଦେଲା, ନହେଲେ ଆପଣଙ୍କର ବାହନଘା ଟ୍ରେନ୍ରେ ଦୁର୍ଘଟଣା ହେଲା, ଦୁର୍ଘଟଣା ହେଲା ମରିଗଲା। ଏଠି ଦୋଷ ଆକା ମାରିବା ଦେବତା କିଏ ଜାଣିଛନ୍ତି ଆପଣ କ'ଣ ଆଜ୍ଞା? ପୁରୁଣା କଥା କହିବି କି ପଚାରୁଛନ୍ତି, କହିଦେବି ଯେ ଭାଇ ଭାଇ ବସି କଥା ହେଉଛି, ଆପଣଙ୍କର କ'ଣ ସେନ୍ସ ବି ମୁଁ ବୁଝିପାରିବିନି, ଆମ ଭିତରେ ଯାହା ଆସୁଛି କହିବି। ମାରିବା ଦେବତା ହେଲେ ଜନ୍ମ, କାହିଁକି କଥା କହୁଛି ଆପଣଙ୍କର ଯେଉଁ ସତ୍ୟ ବିଷୟ କଥା ଦେଖନ୍ତୁ, ଏଇ ଯେଉଁ ଆମର ଏବେ ସାବିତ୍ରୀ ସାବିତ୍ରୀ ଓଷା ଚାଲିଛି, ଏଇ ମୋର କଥା କହିବି, ସାବିତ୍ରୀ ଏତେ ପରାକାଷ୍ଠା ଥିଲେ, ଜନ୍ମଙ୍କ ସହିତ ଆର୍ଗୁମେଣ୍ଟ କରେଇ ସ୍ୱାମୀକି ଜିତି ଆସିବା ସଙ୍ଗେ ସଙ୍ଗେ, ମାନେ ଯାହାଟା ଅଛି ପ୍ଲଟ୍ ଆପଣ ଜାଣିଥିବେ, ଆମେ ଏତେ କଥା କହିବୁନୁ କାହିଁକିନା ସମଦାର ଆଦମୀ କେଲି ଇସାରା କାଫି ହିନ୍ଦୀର କଥା ଅଛି, ସେଗୁଡ଼ା କହିଲେ ବହୁତ ସମୟ କହିବେ। ବର୍ତ୍ତମାନ ବି ସାବିତ୍ରୀ ଓଷା ଆମର ପ୍ରବଳ ଚାଲିଛି, ଅପମୃତ୍ୟୁ ହେଉନି, ଧରନ୍ତୁ ମୋ ପୁଅ ହଉ ମୋ ମୋ ଭଉଣୀ ହଉ କି ଭାଇ ହଉ, ମୋ କଥା ମୁଁ କହୁଛି, ଅପମୃତ୍ୟୁ ହେଉନି, ସେ ଅପମୃତ୍ୟୁ ତ ରୋକି ହେଉନି ନା, କାହିଁକି ଏଇଟା ହେଉନି ନା? ଆପଣଙ୍କର ଆଚରଣ ଉଚ୍ଚାରଣ ଦୁଇଟାଙ୍କ ଠିକ୍ ହେବା ଦରକାର। ବହୁତ ତ ଆପଣ ମିଡ଼ିଆ ମାଧ୍ୟମରେ ଆମେ କେଉଁ ସାଧୁସନ୍ଥଙ୍କ ବାବଦରେ ଆମେ ବି ସବୁ ବହୁତ କିଛି ଶୁଣୁଛୁ, କାହାକୁ ବି କହିବା ଉଚିତ ନୁହଁ, ଯିଏ ଯେଉଁ କର୍ମରେ ଯେଉଁ ଧର୍ମରେ ଅଛନ୍ତି, ଜଗବନ୍ଧୁ ତୁମେ ବନ୍ଧୁ ମୋର, ଯିଏ ଯେଉଁପରି ଭାବୁଛି ତୁମକୁ ସେହି ଅନୁସାରେ ତୁମେ ତା'ର, ଚୋର କହେ ପ୍ରଭୁ ତୁମେ ଭରସା ଚୋରି କରିବ ବୋଲି, ଧନୀ କହେ ପ୍ରଭୁ ତୁମେ ଭରସା ରାତିରେ ସେ ହେବ ବୋଲି, ସିଷ୍ଟମ ଚାଲିଛି। ଭଗବାନ ସାପକୁ ବେଙ୍ଗ ଦେଉଛନ୍ତି, ବେଙ୍ଗ ମରିବା ସମୟରେ ତାର କାଳେ ଟିକେ ଆଶା ଥିବ, ଝିଣ୍ଟିକା ଟିକେ ତା କତିରେ ଆଗୁଡ଼ଉଛନ୍ତି, ସାପ ଭାବୁଛି ମୁଁ କାଢ଼ପଣ ମୋର ଅଛି, ସାଡ଼େ ଗରୁଡ଼ ପଳେଇ ଆସୁଛି କି ଆପଣଙ୍କର ମୟୂର ପଳେଇ ଆସୁଛି, ସିଏ ତାକୁ ତଣ୍ଟ ମାରୁଛି, ମୟୂରର ଗୋସେଇ ଯିଏ ଅଛି, ଏମିତି ଆପଣଙ୍କର ସିରିଏଲ୍ ଚାଲି ଚାଲି ଯାଇଛି। ମୁଁ କେଉଁ ପୁରାଣ ଶୁଣିଥିଲି, ରାମ ଭଗବାନ ଯେତେବେଳେ ଖାଉଥିଲେ କ'ଣ ଗୋଟେ ତାଙ୍କ ଅଗଣାରେ, ଦଶରଥଙ୍କ ଅଗଣାରେ, ଏ କାଉଟେଇ ଆସିକିରି ଖୁମ୍ପେଇ ନେଇଗଲା, କାଉ ଆସି ପରୀକ୍ଷା କରିବାକୁ ରାମ ଭଗବାନ, ସେ ଭଗବାନ କି କ'ଣ ଜନ୍ମ ହେବାର ଥିଲା? ଭୂଷଣ୍ଡ କାକ କଥା ବି ଆପଣ ଜାଣିଥିବେ, ବହୁତ ପଶୁଙ୍କର ବହୁତ ଜ୍ଞାନ ବି ଅଛି ସେ, ଆଜ୍ଞା ଯେତେବେଳେ ରାମ ଭଗବାନ ଏମିତି ହାତ ବଢ଼େଇଛନ୍ତି ବ୍ରହ୍ମାନନ୍ଦଙ୍କ ବୁଲିଲା, ବ୍ରହ୍ମା ବିଷ୍ଣୁ ଭଲ ମନ୍ଦ ଯିଏ ଅଛନ୍ତି ଚାରିଆଡ଼େ ବୁଲିଲା, ଦେଖିଲା ବେଳକୁ ହାତଟା ଲମ୍ବିକିରି ଅଛି, ସମସ୍ତେ ଜାଣୁଛନ୍ତି ସେମାନେ ଚେତ୍ ପୁରୁଷ, ସେମାନେ ଜାଣୁଛନ୍ତି ଯେ ଭଗବାନ ରାମଙ୍କ ବୁଲି ଦେଖାଇ ବୁଲି ବୁଲି ଆସି ରାମଙ୍କ ପଛରେ ପହଞ୍ଚିଲା। ଏଇ ଯେଉଁ ଆପଣଙ୍କ ସଂସାରର ସିଷ୍ଟମେଟିକ, ଆଜ୍ଞା ମୁଁ ମୋ ପରିବାର କଥା ପାରିପାର୍ଶ୍ୱିକ କଥା ଦେଖୁଛି, ଭଗବାନ କହିଛନ୍ତି ନଗେନେ ସେବା ଭକ୍ତି ଦର୍ଶନ ଭଜନ ନାସ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ବଢ଼ିଆ କଥା କହିଛନ୍ତି ଆପଣ କହୁଛନ୍ତି, ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଚାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କର, ତ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଧ୍ୟାନ ବଳରେ ଦେଖିଲେ, ଆମ ଧ୍ୟାନ ବଳରେ ତ ଆମେ ବର୍ତ୍ତମାନ କଟକ ଚଣ୍ଡୀକି ଦେଖିବାକୁ ଚାହିଁଲେ ବି ଧ୍ୟାନ ବଳରେ ଦେଖିପାରିବୁନି କି ଜଗନ୍ନାଥଙ୍କୁ ଦେଖିପାରିବୁନି, କାରଣ ଆମେ ଅଜ୍ଞ, ଆମର କିଛି ଜ୍ଞାନ ଗାରିମା କିଛି ନାହିଁ। ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀଜଗନ୍ନାଥ, ଯାର ପାତେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କର, ଗଙ୍ଗାଦେବୀ ଯାର ଚରଣ ଧୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇ ସବୁ ଚରଣ କର, ଗରୁଡ଼ ଯାହାର ଆସନ କିଶ ଦେବୀ ଆସନ, ଲକ୍ଷ୍ମୀଦେବୀ ଯାର ଲକ୍ଷ୍ମୀଦେବୀ ଯାର ଗରଣୀ ତାଙ୍କୁ କେତେ ବି ଧନ, କୌସ୍ତବମଣି ଯାହାର ଶୋଭା ଗଳାର ହାର, କେଉଁ ହାର ଦେଇ ଚୁଷିବି ଆଇ ନୀଳାଙ୍ଗୀ ଘର, ବରୁଣ ଯାହାର ଶ୍ୱଶୁର ଛତ୍ରୀ କେତେ ମାତ୍ର, ତ୍ରିଭଙ୍ଗୀ ଭଙ୍ଗୀ ଘନଶ୍ୟାମ ପ୍ରଭୁ ତୁମ୍ବ ଥାମର, ସରସ୍ୱତୀ ଦେବୀ ଜାଗରେ ବିନା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଡ଼ି ଗୋଦେବ ତୋତେ କରିବି, ଆଜ୍ଞା କୁଳେଇ ମନ୍ତ୍ର ଫନ୍ତ୍ର ପଢ଼ିଲେ କ'ଣ କିଛି ହେବ? କିଛି ହେବ, କୁଳେଇ ମନ୍ତ୍ର ସବୁଦିନ ଉଚ୍ଚାରଣ ଚାଲିଛି, ମାଇକ୍ ଟିକେ ଲାଗୁ ଆପଣଙ୍କର, ଏବେ ବି ୟୁଟ୍ୟୁବରେ ସବୁ ବି ଆସୁଛି ଆପଣଙ୍କର ଜଗନ୍ନାଥଙ୍କର ଆଳତୀ ଠାରୁ ଆରମ୍ଭ କରି ମାନେ ସମସ୍ତ ପାଠ ସମସ୍ତ ପଳେଇ, ଆଜ୍ଞା ସେଇଟା ଆସିଲେ କ'ଣ ହେବ? ଭାଗବତ ପଢ଼ିବା ପରମ ଶାସ୍ତ୍ର, ଭାଗବତ ଅଭ୍ୟାସ କରୁଥିବା ନିତ୍ୟ, ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବୁ ଚିତେ, ପରମ ଶାସ୍ତ୍ର ଭାଗବତ, ପରମ କହିଲେ ସମସ୍ତେ ଗାୟକଙ୍କ ଭାଷାରେ ହେଉ ଭଗବାନଙ୍କର ଶାସ୍ତ୍ର ଅନୁସାରେ ହେଉ, ଆମେ ସମସ୍ତେ ନାରୀ, ଆମେ କ'ଣ ନାରୀ ଅଛି କି? ଆମେ ତ ପୁରୁଷ ପଣିଆ ସମସ୍ତେ ଦେଖୁଛୁ ନା, ସମସ୍ତେ ନାରୀ, ଏକମାତ୍ର ଜଣେ ହେଉଛି ପୁରୁଷ, କାହିଁକି ନା ମୁଁ ଆପଣଙ୍କର ଯାହାଟା ଶୁଣିଛି ଏଇ ସଂସାରରୁ, ମୁଁ କିଛି ମା ପେଟରୁ ନେଇକରି ଆସିନି, ଜଗନ୍ନାଥ ସ୍ୱାମୀ ନନ ପଥକୁ ଆମେ ଭଗୁଛୁ, ମୁଁ କହୁଛି ମୋ ସ୍ତ୍ରୀ କହୁଛି ମୋ ପୁଅ କହୁଛି, ଯେମିତି ଜନ୍ମମାନ ମୁଁ କହୁଛି ଜନ୍ମମାନ, ମୋ ପୁଅ କହୁଛି ଜନ୍ମମାନ, ମୋ ନାତି କହିବ ଜନ୍ମମାନ, ମୋ ସାନ୍ତନା କହୁଥିଲା ଜନ୍ମ, ତାହେଲେ ମାମୁଁ ସେ ତ ଆପଣଙ୍କର ତ ଅଲଗା ହିସାବରେ କହୁଛି, ଜଗନ୍ନାଥ ସ୍ୱାମୀ ମୋ ଝିଅ କହୁଛି ଜଗନ୍ନାଥ ସ୍ୱାମୀ,
ମୁଁ କହିନି ଜଗନ୍ନାଥ ସ୍ୱାମୀ, ମୋ ସ୍ତ୍ରୀ କହିଲା ଜଗନ୍ନାଥ ସ୍ୱାମୀ, ମୋ ମା କହିଲା ଜଗନ୍ନାଥ ସ୍ୱାମୀ, ମୋ ବାପା କହିଲା ଜଗନ୍ନାଥ ସ୍ୱାମୀ। ତାହେଲେ ଏଠୁ ଆମେ ଜାଣିବାକୁ ପଡ଼ିବ ସ୍ୱାମୀ ଜଣେ ସଂସାର ଅଛି। ତେଣୁ ଏତେ ବଡ଼ ସଂସାର ଭିତରେ ଆମେ ଗୋଟିଏ କ୍ଷୁଦ୍ର ଜୀବ, କୁର୍ମି କୀଟ ଠାରୁ ଆହୁରି ହେଉ। ଏ ବଡ଼ିରୁ ଯଦି ରକ୍ତ ଟିକେ ନେଇକି ଡାକ୍ତର ପରୀକ୍ଷା କରୁଛି, ସେ ବୁନ୍ଦେଇ ରକ୍ତ ଭିତରେ କେତେ କ'ଣ ପୋକ ଜୋକ ଅଛନ୍ତି ସେ ତାଙ୍କ ଭାଷାରେ ଜଣା। ତେଣୁ ଆମେ ବର୍ତ୍ତମାନ କ'ଣ କରୁଛେ ନା, ମାଳା ଭଜୁଥିଲେ ଭଜନ ରହିବ ନାହିଁ, ଲୋକେ ଜାଣିବାକୁ ଭକ୍ତିଆ ବୋଲି ଠକଠକ କରୁ। ଆମେ ବର୍ତ୍ତମାନ ଭକ୍ତ ପେଶକ, ମୁଁ ଗୋଟେ ଭଲ ଇଏରେ ପଶିଯାଇଛି, ମାଡ଼ି ପାଳି ବର୍ତ୍ତମାନ ପକେଇ ଦେଇଛି, ମୁଁ ଗୋଟେ ଭକ୍ତ ଆଜ୍ଞା। ମୁଁ ରାତିରେ ଯଦି ପକେଟ କଟକିନି ଜାଣିପାରିବି କେବଳ ଭକ୍ତ। ବହୁତ ବଢ଼ିଆ କଥା ଆପଣ କହୁଛନ୍ତି। ମୁଁ ଆଜ୍ଞା ପକେଟ କାଟୁଛି ଆପଣଙ୍କର, ଗୋଟେ ମୋ ବାପାଙ୍କ ବେଳର କଥା, ସାଧୁ ନ ଚିହ୍ନିବ ମାଳି ସୀତାରୁ, ବାବୁ ନ ଚିହ୍ନିବ ଛତା ଜୋତାରୁ, ଥରେ ବୁଲି ଆସ କଲିକତାରୁ, ମୋ ବାପାଙ୍କ ଅମଳ କଥା। ଦିନରେ କାଟି ତୁଏ ଚିତା, ରାତିକି ଖୋଜିବେ ବନିତା, ଏଭଳି ବି ବହୁତ ଆମେ ଉକ୍ତି ଶୁଣିଥାଉ।